ପଞ୍ଜାବରେ ଜଣେ ମୁଖ୍ୟମନ୍ତ୍ରୀ ଜଣେ ସୁପର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର କଂଗ୍ରେସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ କଂଗ୍ରେସ ହାଇକମାଣ୍ଡର ସ୍ଥିତି ଦୟନୀୟ ପଞ୍ଜାବରେ କଂଗ୍ରେସ ହାଇକମାଣ୍ଡ ନିଜ ବୁଣିଥିବା ଜାଲରେ ନିଜେ ଫସି ଯାଇଛନ୍ତି ଅତୀତରେ କଂଗ୍ରେସକୁ ପ୍ରଚଣ୍ଡ ବହୁମତରେ ବିଜୟୀ କରାଇଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବିତାଡ଼ିତ କରିବା ପରେ କଂଗ୍ରେସ ହାଇକମାଣ୍ଡର ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଗତ କିଛିଦିନ ଭିତରେ ପଞ୍ଜାବରେ ଯାହା ସବୁ ଘଟୁଛି ସେଥିରେ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ଆଉ କିଛି ବେଶୀ କରିବା ପାଇଁ ନାହିଁ କ୍ୟାପ୍ଟେନ୍ ଖୁବ୍ ଭଲ ଭାବରେ ମୁଖ୍ୟମନ୍ତ୍ରୀ ଭାବେ ଶାସନ ଚଳାଉଥିଲେ ତାଙ୍କର ଗୋଟିଏ ସମସ୍ୟା ଥିଲା ଯେ ହେଲେ କଂଗ୍ରେସ ହାଇକମାଣ୍ଡ ଅର୍ଥାତ୍ ନେହେରୁ ଗାନ୍ଧି ପରିବାରର ନୂଆ ଦାୟଦମାନଙ୍କୁ ମାନୁନଥିଲେ ସେ ନିଜ ହିସାବରେ ଶାସନ ଚଳାଉଥିଲେ ଏହା ଏହି ପରିବାରର ନୂଆ ଦାୟଦମାନଙ୍କୁ କଷ୍ଟ ଦେଉଥିଲା ତେଣୁ ସେମାନେ କ୍ୟାପ୍ଟେନ୍ ଭଲ କାମ କରୁଥିବା ସତ୍ତ୍ୱେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଅତ୍ୟନ୍ତ ଅପମାନଜନକ ଭାବେ ବିତାଡ଼ିତ କରିଥିଲେ ଏମାନେ ଭାବିଥିଲେ ଯେ କ୍ୟାପ୍ଟେନ୍ ଚୁପଚାପ ଏହାକୁ ସହିନେବେ କଂଗ୍ରେସ ହାଇକମାଣ୍ଡ ଭାବୁଥିଲା ଯେ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରି ଦଳିତ ଭୋଟ୍ ହାସଲ କରିବା ସହ ସିଧୁଙ୍କ ଜରିଆରେ ଶିଖ୍ ଜାଟ୍ ଭୋଟ୍ ହାସଲ କରିନେବେ ହେଲେ ତାଙ୍କର ଏହି ରଣନୀତି ସଫଳ ହେବା ଭଳି ଦେଖାଯାଉନାହିଁ ଅମରିନ୍ଦର ସିଂ କଂଗ୍ରେସ ସମ୍ମୁଖରେ ନତମସ୍ତକ ହେବା ପରିବର୍ତ୍ତେ ଖୋଲାଖୋଲି ବିଦ୍ରୋହ କରିଦେଇଛନ୍ତି ବିଜେପି ସହ ସମ୍ପର୍କ ସ୍ଥାପନ କରି ନୂଆ ପାର୍ଟି ପଞ୍ଜାବ ଲୋକ କଂଗ୍ରେସ ଗଠନ କରିଦେଲେ ଓ ସେ ଏବେ କଂଗ୍ରେସର ଭୋଟ୍କୁ ହିଁ କାଟିବେ ଏବେ ନବଜୋତ ସିଧୁ କଂଗ୍ରେସର ସମସ୍ୟା ବଢ଼ାଇବାରେ ଲାଗିଛନ୍ତି ସେ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ନେଇ ବିଜେପିରୁ ଯାଇଥିଲେ ହେଲେ ତାଙ୍କର ସ୍ୱପ୍ନ ପୂରା ହେଲା ନାହିଁ ସେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ରିମୋଟ୍ କଣ୍ଟ୍ରୋଲରେ ଚଳାଇବାକୁ ଚାହିଁଲେ ତାହା ମଧ୍ୟ ହେଲା ନାହିଁ ସେ ମହା ଅଧିବକ୍ତା ଓ ପୋଲିସ ଡିସି ନିଯୁକ୍ତି ନେଇ ବିବାଦ ତିଆରି କଲେ ସେ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ମଧ୍ୟ ଦେଇଦେଲେ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଉଦ୍ଦେଶ୍ୟରେ ଅପଶବ୍ଦ ମଧ୍ୟ ପ୍ରୟୋଗ କଲେ ତାଙ୍କୁ ବୁଝାଇବା ପାଇଁ ପ୍ରକ୍ରିୟା ଚାଲିଲା ମୁଖ୍ୟମନ୍ତ୍ରୀ ଚନ୍ନି ଚତୁରତାର ସହ କାମ କଲେ ସେ ମହାଧିବକ୍ତାଙ୍କ ଇସ୍ତଫା କରାଇ ନେଲେ ହେଲେ ତାକୁ ସ୍ୱୀକାର କଲେ ନାହିଁ ସିଧୁ ନିଜ ସରକାର ବିରୁଦ୍ଧରେ ବକ୍ତବ୍ୟ ଦେବାରେ ଲାଗିଲେ ସେ ସଭାପତି ହୋଇ କଂଗ୍ରେସ ଭବନ ଗଲେ ନାହିଁ ଏହାଦ୍ୱାରା କଂଗ୍ରେସ ହାଇକମାଣ୍ଡଙ୍କ ସ୍ଥିତି ଖରାପ ହେବାରେ ଲାଗିଲା ହାଇକମାଣ୍ଡ ସିଧୁଙ୍କ ଆଗରେ ନଇଲେ ଶେଷରେ ମହାଧିବକ୍ତାଙ୍କ ଇସ୍ତଫା ମଞ୍ଜୁର ହୋଇଗଲା ଏବେ ସିଧୁଙ୍କ ପସନ୍ଦର ବ୍ୟକ୍ତି ମହାଧିବକ୍ତା ହେବେ ପୋଲିସ ଡିଜି ମଧ୍ୟ ବଦଳାଯିବ ବୋଲି ସୂଚନା ମିଳୁଛି ଏଭଳି ପରିସ୍ଥିତିରେ ସିଧୁ ସୁପର ସିଏମ୍ ହୋଇଯାଇଛନ୍ତି ତେଣୁ କଂଗ୍ରେସ ହାଇକମାଣ୍ଡ ଜଣଙ୍କୁ ସିଏମ୍ କରିଥିବା ବେଳେ ଅନ୍ୟ ଜଣଙ୍କୁ ସୁପର ସିଏମ୍ କରିଦେଇଛନ୍ତି ଏହା ଆଗାମୀ ଦିନରେ କିପରି ଚାଲିବ ତାହା ଭବିଷ୍ୟତ ହିଁ କହିବ ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ନିଜର ଜିତ୍ ପାଇଁ କ୍ୟାପ୍ଟେନ୍ ଅମରିନ୍ଦରଙ୍କୁ ବିତାଡ଼ିତ କରିଥିବା କଂଗ୍ରେସ ହାଇକମାଣ୍ଡ ମହରଗୁରୁ ଯାଇ କାନ୍ତାରରେ ପଡ଼ିଛନ୍ତି ଏବେ ସେମାନେ ସିଧୁଙ୍କୁ ନେଇ ଚିନ୍ତିତ ଅଛନ୍ତି ସିଧୁଙ୍କୁ ହଟାଇବା କିମ୍ବା ରଖିବା ଉଭୟ କଂଗ୍ରେସ ପାଇଁ ହାନିକାରକ ହେବ କଂଗ୍ରେସ ହାଇକମାଣ୍ଡଙ୍କ ହାତରେ ବର୍ତ୍ତମାନ ଆଉ କିଛି କରିପାର ନାହିଁ ବନ୍ଦନା ରାୟଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍ ପୋର୍ଟ ଅର୍ଗସ୍ ନ୍ୟୁଜ୍